नमस्कार, प्रश्नकाल को स्वागत करुच्छे मुझे शांति भूषण। आज प्रश्नकाल प्रसंग रही 10,000 कोटी टंका कहार। आम कौ सरकार उदासीनता राज्य हरियापी जा 10,000 कोटी टंका राजस्व। बड़ कथा हूँ ए संपर्क आज बीजेपी विधायक दल सांबादिक सम्मेलन करने सरकार बसिंट मुख्यमंत्री हस्तक्षेप लोड़ी चिठी लिखिंट ता सहित तो केन्द्र इस्पात मंत्री और केन्द्र खणि मंत्री उभय चिठी लिखि अवगत कर राज्य बीजेपी विधायक दल। आज यह प्रसंग में आलोचना प्रकृत 10,000 कोटी टंका कहार। कोरोना समय 10,000 कोटी टंका बहुत गुरुत्व रखे, किंतु सरकार कौन कर खणि मालिकों को किसी निर्दिष्ट खणि मालिकों को अनुकंपा देखापी 10,000 कोटी टंका हरियापी जामी हरियापी जा पक्षर खड़नायक किए पूरा घटनाक्रम कौन ताकू नहीं आज आलोचना करवा। आम सहित रे विरोधी दल मुख्य सचेतक मोहन माझी ता सहित तो रवि दास वरिष्ठ सांबादिक आम सहित तो सामिल हे सुदर्शन दास जे पीसीसी मुखपात्र। समस्त को स्वागत करुच्छे आलोचना को। मोहन बाबू, प्रथम आपण आलोचना आरंभ करने चाहिए जो कथ आप आज सांबादिक सम्मेलन अभियोग करते 10,000 कोटी टंका राज्य हरेब आप पूरा कहतु जे कौन आर पृष्ठभूमि कौन केमी हरियाप जा राज्य कहीं हरियाप जा कौन एथिरे षडयंत्र अच्छी चक्रांत अच्छी देखो शांति भूषण बाबू। खणी अंचल पड़ रही 10,000 कोटी मूल्यर 16.5 मिलियन टन लुहापथर को बजार में बिक्री करने ये हूँ भारतीय जनता पार्टी विधायक मान दाबी जहाँ कि आज प्रेस मीट मध्यम एक मुझे उठेली मुख्य कथा हूँ देखु जे 17 खणि मालिक जो मानक लीज दिया सांकर लीज अवधि गत 31 मार्च 2020 लीज अवधि सरीगला सरीगला पर कौन से प्रकार से खणि उपर सत्ताधिकारी किलिकनत्व किसी रही परवर्ती पर्यायर से खणि 1/4/2020 से राज्य सरकार को अधीन को मोटामोटी भाव चलीगला। राज्य सरकार तापर कौन करे से खणीर खणी गच्छित उत्तोड़ित होता जो लुहापथर उच्चमानर ताकू से किभरी भाव डिस्पोज करेंगे किभरी भाव सीए ताकू बिक्री करेंगे ये कथा संपूर्ण भाव राज्य सरकार ये विषय उपर आसला। मुख्य कथा हूँ राज्य सरकार जो खणी लीजधारी मैंने जो मैंने ब्लाकलिस्टेड होते जो मैंने आपंकर सीसीआर संपूर्ण भाव में खराब होता से धरिकी आउ थे से मानक 6 मासर एक्सटेनसन दे से गच्छित तो लुहापथर को आपंकर बिक्री करने ट्रांसपोर्टेशन परिवहन माध्यम बिक्री करदेपी या फल कौन है ना प्रथम 6 मास तार एक्सटेनसन तार परिवहन अवधि को बढ़ेले एवं परवर्ती पर्यायर पुणी आउ 1 मास बढ़ेले अर्थात आपंकर एप्रिल मासरु अक्टोबर मास पर्यंत 2टा पर्यायर 7 मास पर्यंत एक्सटेनसन करिबा फळरे जो 39 मिलियन मेट्रिक टन लुहापथर उच्चमानर गच्छित होकर उक्त खणी मानक स्टॉक यार्ड मानक से आपंकर राज्य केवल रॉयल्टी एवं किसी डीएमएफ बाबद छाड़ीदे राज्य सरकार को कौन सी प्रकार राजस्व एवं विभिन्न प्रकार आपंकर एक्साइज ड्यूटी कहतु अन्न्य आपंकर कौन सी अर्थ उड़ीसा प्रदेश को किंवा केन्द्र सरकार को मध्य कला ना ये तो गोटे कथा। द्वितीय कथा हूँ परवर्ती पर्यायर आपंकर ये 7 मास पर समय दे राज्य सरकार से 7 मास भितर से संपूर्ण भाव में ये लुहापथर को परिवहन बा बिक्री करी परिवहन करी संपूर्ण भाव में डिस्पोज करी पारिले नहीं तो नियम अनुसार नियम कौन रही सरकार नियम को केमिति उल्लंघन करछन्ति कोर्ट कौन कहते एवं सरकार नियम कोर्ट रो आदेश को केमिति उल्लंघन करछन्ति मुझे संपर्क में आपको आउ थे आसवि किंतु ता पूर्व मुझे चाहूँ सुदर्शन बाबू आपण पाखक जो कथा वर्तमान कहुच्छे जो कोरोना काल में सरकार 10,000 कोटी राजस्व हरेबे खणी बाबद को जो आसवा कथा और सरकार से कहुच्छा अभियोग हो किसी निर्दिष्ट खणी मालिक जो मैंने ब्लाकलिस्टेड जो मेरे भिजिलेंस इनक्वारी चली मानक अनुग्रह बा अनुकंपा देखते ये घटना को आपड़ केमी देखुं
ଦେଖନ୍ତୁ, ଏଇ ଯୋଉ 10,000 କୋଟି ଟଙ୍କାର ଯୋଉ ଆକଳନ ହେଇଛି, ଯୋଉଠିକି ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦେଖାଇଛନ୍ତି ସେଇ ମିଲ୍ ସେଇ ଖଣି ମାଲିକ ମାନଙ୍କୁ, ଯୋଉମାନେ ଆଗରୁ ଯେତେବେଳେ ସାହା କମିଶନଙ୍କ ଆପଣ ପାଖକୁ ଆଉ ଥରେ ଫେରୁଛି ସୁଦର୍ଶନ ବାବୁ, ରବି ବାବୁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଅଭିଯୋଗ ବର୍ତ୍ତମାନ ବିଜେପି ବିଧାୟକ ଦଳ କରିଛି ତାକୁ ଆପଣ କେତେ ଗୁରୁତ୍ୱର ସହ ନେଉଛନ୍ତି, ବା ରାଜ୍ୟବାସୀଙ୍କ ପାଇଁ ବର୍ତ୍ତମାନ କରୋନା ସମୟରେ 10,000 କୋଟି ଟଙ୍କା ଯଦି ମୂଲ୍ୟର ରାଜସ୍ୱ ସରକାର ହରଉଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? ବିଜେପି ପକ୍ଷରୁ ଆଜି ଯେଉଁ ପ୍ରସଙ୍ଗଟି ଉଠାଯାଇଛି ସେଇଟା ପୁରାପୁରି ଓପନ୍ଲି ଅଛି କଥାଟା। କଥା ହେଉଛି ଏଇ 7 ଜଣ ଖଣି ମାଲିକର ଖଣି ଲିଜ୍ ମିଆଦ ପୁରି ଯାଇଛି, ବର୍ଷ ତଳୁ ପୁରି ଗଲାଣି, ବର୍ଷରୁ ବେଶୀ ହେଇଗଲାଣି ଆଜ୍ଞା। କିନ୍ତୁ ଏମାନଙ୍କର କିଛି ଖଣି ଉତ୍ତୋଳନ କରି ରଖିଥିଲେ, ତାଙ୍କ ଭିତରୁ ଯେଉଁମାନଙ୍କ ବ୍ଲାକ୍ ଲିଷ୍ଟ ହେଇଛନ୍ତି ବି ଯେଉଁମାନଙ୍କ ନାଇଁ ଇନକ୍ୱାରି ଚାଲିଛି ବା ଯେଉଁମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କହି ପଇସା ଦେଇବି ନାହାନ୍ତି ସେମାନଙ୍କ ତ ବିଚାରକୁ ନିଆଯିବା କଥା ନୁହେଁ ଆଜ୍ଞା। ତଥାପି ରାଜ୍ୟ ସରକାର ପ୍ରଥମେ ଦେଲେ 6 ମାସ, ତାପରେ ଆହୁରି ମାସେ ମଧ୍ୟ ଦେଲେ ତୁମେ ତୁମ ଜିନିଷ ଉଠେଇ ନିଅ। ଏଇ ଉଠେଇ ନେବା ଫଳରେ ରାଜ୍ୟ ସରକାର ସେ ମିଲ୍ ଗୁଡ଼ାକ ସେ ଖଣି ଗୁଡ଼ାକ ବର୍ତ୍ତମାନ ରାଜ୍ୟ ସରକାର ଅଧୀନକୁ ଆସିଛି, କାରଣ ଏମାନଙ୍କ ମିଆଦ ପୁରି ଯାଇଛି, ଏମାନେ ତାର ମାଲିକ ନୁହନ୍ତି। କିନ୍ତୁ ଯେହେତୁ ଖଣି ଉତ୍ତୋଳନ କରି ରଖାଯାଇଛି ରାଜ୍ୟ ସରକାର ଦେଲେ, କାହିଁକି ଦେଲେ ତାଙ୍କ ବିଚାର ଦେଇଛନ୍ତି, କାହିଁକି ଦେଇଛନ୍ତି ସେ କହିଥିବେ, ସେମାନେ ଦରଖାସ୍ତ ଦେଇଥିବେ କେଉଁ ବିଚାର କରିଥିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ସିଏ ଯେଉଁ ଏକ୍ସଟେନସନ୍ ଦେଲା ପରେ ମଧ୍ୟ ସିଏ ଉଠେଇଲେନି, ଏକ୍ସଟେନସନ୍ ଦେଲା ପରେ ନ ଉଠିଲା ପରେ ପୁଣି ଦିଆଯାଉଛି କାହିଁକି, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଆ ଭିତରେ ଗୋଟେ କିଛି ଭିତରି ଅଛି, କାହିଁକିନା ଗୋଟାଏ ବର୍ତ୍ତମାନ ସେଠି ଉଠିଲେ ଯଦି ମାଲ୍ ଉଠେଇବେ ରାଜ୍ୟ ସରକାର କେବଳ ପାଇବେ ରୟାଲ୍ଟି 100%। ବର୍ତ୍ତମାନ ଏଇସବୁ ଖଣିଜ ଏଇ ଯେଉଁ ଦାମ ବର୍ତ୍ତମାନ ଲୁହାପଥର ଦାମ ସବୁ ବର୍ତ୍ତମାନ 10,000 ଟଙ୍କା ହେଇଗଲାଣି ଟନ୍, 10,000 ଟଙ୍କାରେ ଜଣେ 15% ପାଇଲେ, ଯଦି ଆମେ ପାଇବୁ ବର୍ତ୍ତମାନ 10,000 ଟଙ୍କାରେ ଆମେ କ'ଣ ପାଇଲୁ? ଆମେ କିଛି ପାଇବୁନି। ଏଇ ଯେଉଁ 10,000 କୋଟି ଟଙ୍କା ଜାଗାରେ ଯଦି ଜିନିଷ ରାଜ୍ୟ ସରକାର ତାକୁ ଅକ୍ସନ୍ କରିକି ବିକି ଦିଅନ୍ତେ ତାହେଲେ ପୁରା ପଇସା ପାଆନ୍ତେ, ରାଜ୍ୟ ସରକାର ପାଆନ୍ତେ। ତା ବିଷୟରେ କିକ୍ବ୍ୟାକ୍ ଅଛି, ଯାହା ବିଜେପି ଅଭିଯୋଗ କରୁଛି ଯେ କିକ୍ବ୍ୟାକ୍ ଅଛି, ପ୍ରିୟାପ୍ରୀତି ତୋଷଣ ଅଛି, ଏବଂ କ'ଣ ତା ବିଷୟରେ ସ୍ୱାର୍ଥଟା ଯେ ବୁଝନ୍ତୁ ଆଜ୍ଞା। ବିଜେପି ହିଁ କହିବ, ମୋର ଆପଣ କୁହନ୍ତୁ ତା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ବା ଚକ୍ରାନ୍ତ ଅଛି ବୋଲି ଆପଣ ଆଜି ଦିନରେ ଅଭିଯୋଗ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ପ୍ରମାଣ ଅଛି ଆପଣଙ୍କ ପାଖରେ ଯାହା ଆପଣ ଅଭିଯୋଗ କରୁଛନ୍ତି ଯେ ପ୍ରିୟାପ୍ରୀତି ତୋଷଣ କିକ୍ବ୍ୟାକ୍ ଅଛି, ଯେଉଁମାନେ ବ୍ଲାକ୍ଲିଷ୍ଟେଡ଼୍ କମ୍ପାନୀ ସେମାନଙ୍କୁ ସରକାର ଅନୁକମ୍ପା ଦେଖାଇଛନ୍ତି, ଅନୁଗ୍ରହ କରିଛନ୍ତି, ତ ଆ ପଛର କାରଣ କ'ଣ? କ'ଣ ସେ ଷଡ଼ଯନ୍ତ୍ର? ଆପଣଙ୍କର କ୍ଲିୟର ଯେ କେଉଁମାନଙ୍କୁ ଯେଉଁ ଖଣି ଏକ୍ସଟେନସନ୍ ହେଲେ କେଉଁମାନଙ୍କୁ ଦିଆଯିବ, ସେଥିରେ ସମ୍ପୂର୍ଣ୍ଣ ସର୍ତ୍ତ ଅଛି ଯେ ଯେଉଁମାନେ ବ୍ଲାକ୍ଲିଷ୍ଟେଡ଼୍ ହେଇନଥିବେ, ଯେଉଁମାନେ ସରକାର ହେଇନଥିବେ, ଯେଉଁମାନେ ସରକାରଙ୍କର ସର୍ତ୍ତକୁ ମାନିଥିବେ ସେଇମାନଙ୍କୁ ପୁନର୍ବାର ବିଚାରକୁ ନିଆଯାଇପାରେ ବୋଲିକରି ଏଥିରେ ସର୍ତ୍ତରେ ଅଛି। ଆଚ୍ଛା, ଯଦି ଆପଣ ଦେଖିବେ ମୁଁ ଯେଉଁ କମ୍ପାନୀମାନଙ୍କର କଥା କହୁଥିଲି, ଆପଣଙ୍କର ରୁଙ୍ଗଟା କୁହନ୍ତୁ, ଆପଣଙ୍କର SL ମାଇନିଂ କଥା କୁହନ୍ତୁ, ଆପଣଙ୍କର ସିରାଜୁଦ୍ଦିନ କଥା କୁହନ୍ତୁ, ଏମାନେ ତ ବ୍ଲାକ୍ଲିଷ୍ଟେଡ଼୍ ହେଇଛନ୍ତି, ବାଲେଶ୍ୱରର ଭିଜିଲାନ୍ସ କୋର୍ଟ ଦ୍ୱାରା ସେମାନଙ୍କର କେସ୍ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ତାଙ୍କର କେସ୍ ସରିନାହିଁ, ସେଭଳି ପରିସ୍ଥିତିରେ ସେମାନଙ୍କୁ ଏକ୍ସଟେନସନ୍ କରିବା ପାଇଁ କିଭଳି ଦିଆଗଲା? ଇଏ ତାର ପ୍ରମାଣ ନୁହଁ କି? ମୁଁ ବିଧାନସଭାରେ ଏକଥା ପ୍ରଶ୍ନ ଉଠାଇଥିଲି, ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଏ ତଥ୍ୟ ନିଜେ ସରକାର ଦେଇଛନ୍ତି। ଯଦି କହିବେ ମୁଁ ଏକଥା ବି ଆପଣମାନଙ୍କର ପାଖକୁ ପହଞ୍ଚାଇ ଦେଇପାରିବି, ସେଥିରେ ବିଧାନସଭାରେ ତ ମୁଁ ଉତ୍ତର ନିଜେ ସରକାର ଦେଇଛନ୍ତି, ଏ ଖୁଲମଖୁଲା କଥା ଅଛି। ଏଣୁକରି ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଏଠି ଦୁର୍ନୀତି କରୁଛନ୍ତି ଏବଂ ଖୁଲମଖୁଲା ଭାବରେ ଯେଉଁମାନେ ପୁରୁଣା ଖଣି ମାଲିକ ଅଛନ୍ତି ତାଙ୍କ ସହିତ ରାଜ୍ୟ ସରକାରଙ୍କର ଭିତରିଆ ସଲାସୁତ୍ର ଅଛି, ଏବଂ ସେଇଥିପାଇଁ ବର୍ତ୍ତମାନ ଯେଉଁ 16,00,000 ମିଲିୟନ୍ ଟନ୍ରୁ ଅଧିକ ଯେଉଁ ଲୁହା ପଥର ବର୍ତ୍ତମାନ ସୁଦ୍ଧା ଅଛି, ଯାହାକୁ କି ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଯେ ଭିତ୍ତିରିଆ ସଲାସୁତୁରା ଅଛି, ଆମେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ସେ ଭିତ୍ତିରିଆ ସଲାସୁତୁରା କ'ଣ? ଯଦି 10,000 କୋଟି ଟଙ୍କା ରାଜ୍ୟ ସରକାର ପାଇଥାନ୍ତେ ଏବଂ ତାକୁ ହରାଇବା ପାଇଁ ଯାଉଛନ୍ତି, ଏବଂ ଭିତ୍ତିରିଆ ସଲାସୁତୁରା କରି କିଛି ଖଣି କମ୍ପାନୀକୁ ନିର୍ଦ୍ଦିଷ୍ଟ ଭାବରେ ଅନୁଗ୍ରହ କରୁଛନ୍ତି, ସେଇ ଭିତ୍ତିରି ସମ୍ପର୍କ କ'ଣ ବା ସଲାସୁତୁରା କ'ଣ ଜାଣିବା କିନ୍ତୁ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ମୋହନ ବାବୁ, ଆପଣ କୁହନ୍ତୁ, ଯେଉଁ ଭିତରୀ ସମ୍ପର୍କ କଥା କହୁଛନ୍ତି, କିକ୍ବ୍ୟାକ୍ କଥା କହୁଛନ୍ତି, ଚକ୍ରାନ୍ତ କଥା କହୁଛନ୍ତି ବା ଷଡ଼ଯନ୍ତ୍ର କଥା କହୁଛନ୍ତି, ଇଏ ସରକାର ଆଉ ଖଣି ମାଲିକଙ୍କ ଭିତରେ ଇଏ କ'ଣ ହେଇଛି ଯେଉଁଥିପାଇଁ ରାଜ୍ୟ ସରକାର 10,000 କୋଟି ଟଙ୍କା ହରିବା ପାଇଁ ଯାଉଛନ୍ତି? ମୁଁ ପ୍ରାୟ ଗୋଟିଏ କଥା କହିଲି ପ୍ରଥମରୁ, ଯେହେତୁ ଯାହା ନାଁରେ ଭିଜିଲାନ୍ସ କେସ୍ ଅଛି, ଯାହାକୁ ବ୍ଲାକ୍ଲିଷ୍ଟେଡ଼୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାହାର ପ୍ରସ୍ତୁତି ହୋଇଛି, ତାକୁ ଆଉ ଥରେ ସେମାନେ ଏକ୍ସଟେନ୍ସନ୍ କରିବା ପାଇଁ କିଭଳି ଦିଆଗଲା, ଇଏ ନିଶ୍ଚିତ ଭାବରେ ପ୍ରମାଣିତ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏଥିରେ ଆପଣ ଦେଖନ୍ତୁ, ଏଇ ଯେଉଁ ଲୁହାପଥର କଥାଟା ଯେଉଁ ମୁଁ କହୁଛି ବାରମ୍ବାର ଏଥିପାଇଁ ଯେ ଖଣି ଅଞ୍ଚଳରେ ଯେହେତୁ ମୋ ଘର ଅଛି ଏବଂ ଏଠି କିଭଳି ଭାବରେ ଲୁହାପଥରକୁ ଉତ୍ତୋଳିତ କରାଯାଉଛି, ଟ୍ରାନ୍ସପୋର୍ଟିଂ କରାଯାଉଛି, ପରମିଶନ୍ ଦିଆଯାଉଛି, ଏ କଥା ମୁଁ ଭଲ ଭାବରେ ଜାଣିଛି। ଏଥିରେ ବାରମ୍ବାର ସେମାନଙ୍କୁ ଅହେତୁକ ଅନୁକମ୍ପା କରିବା, ଆପଣ ଦେଖନ୍ତୁ, ଇଏ ସରକାର କହୁଛନ୍ତି ଯେ ଆମେ ଡାଇରେକ୍ଟଲି ତୁମକୁ ଦେଇପାରିବୁନି କୌଣସି ପ୍ରକାରର ପରମିଶନ୍ ଅନୁମତି, ଏଣୁକରି ତୁମେ କୋର୍ଟକୁ ଯାଅ, କୋର୍ଟରେ ଗୋଟେ ପରମିଶନ୍ ଆଣ ଯେଉଁଟାକି ତୁମକୁ ସୁହେଇଲା ଭଳିଆ ଆମେ କରିଦେବୁ। ଆଚ୍ଛା, ଯଦି କୋର୍ଟରୁ ପରମିଶନ୍ ଆସିଛି, ତାହେଲେ କେମିତି ଆପଣ କହୁଛନ୍ତି ଯେ କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାର? କେମିତି କହୁଛନ୍ତି ଯେ MMDR ଆକ୍ଟକୁ ମାନୁନାହାନ୍ତି ସରକାର? ଯଦି କୋର୍ଟରୁ ପରମିଶନ୍ ଆସିକି ଖଣି ମାଲିକମାନଙ୍କର ଏକ୍ସଟେନ୍ସନ୍ ହୋଇଛି, ତାହେଲେ ତ ଆଇନ ଅନୁସାରେ ହୋଇଛି, ଅସୁବିଧା କେଉଁଠି ରହିଲା? ଆଇନ ଅନୁସାରେ ହେଇଛି, ଅର୍ଥାତ୍ ଆମେ ତାଙ୍କୁ ମାଗଣାରେ ଆମେ ଖଣି ମାଲିକମାନଙ୍କୁ ଦେଇଦେବା, ଆମେ 10,000 କୋଟି ଟଙ୍କା ଯେଉଁଠି ପାଇବା, ଆମେ ଯଦି ତାଙ୍କୁ ଲିଜ୍ ଦେଇଦେବା, ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ତାଙ୍କୁ ସେଲ୍ କରିଦେବା ବା ଡିସ୍ପୋଜ୍ କରିବା, ବିକ୍ରି କରିଦେବା, ତାହେଲେ 10,000 କୋଟି ସିଧାସଳଖ ପାଇବା ଜାଗାରେ ଆମେ 1,000 କୋଟି ଟଙ୍କା ପାଇବା, ଏଇଟାକୁ ଆମେ ଆଶା କରିବା କଥା କି? ମୋ ପ୍ରଶ୍ନ ସେୟା ନଥିଲା, ମୋର ପ୍ରଶ୍ନ ଥିଲା ଯେ କୋର୍ଟର ନିର୍ଦ୍ଦେଶକୁ କେଉଁଠି ସରକାର ମାନିନାହାନ୍ତି? MMDR ଆକ୍ଟର ଯେଉଁ ଆଇନ ଅଛି, କାହିଁକି କେମିତି ମାନିନାହାନ୍ତି, କେମିତି ଅମାନ୍ୟ କରିଛନ୍ତି? ଆପଣ ଦେଖନ୍ତୁ ଆଜ୍ଞା, ସେମାନେ ଗୋଟିଏ ମାସ ପାଇଁ ଏକ୍ସଟେନ୍ସନ୍ କଥା ଦିଆଯାଇପାରିବ ବୋଲି ଯଦି ସର୍ତ୍ତ ଅନୁସାରେ ସେମାନେ ଲିଖିତ ଆକାରରେ ଦେବେ ବା ରିଟିନ୍ ଦେବେ, ତାହେଲେ ସେମାନେ ତାକୁ ଦିଆଯିବା ପାଇଁ ଏଥିରେ ବିଚାର କରୁଛି ସରକାର। କିନ୍ତୁ ସେମାନେ ଚାହୁଁନାହାନ୍ତି, ଆସନ୍ତାକାଲି କୋର୍ଟର ହିୟରିଂ ଅଛି, ସେ ଆସନ୍ତାକାଲି କୋର୍ଟ ହିୟରିଂରେ ମାସେ ଜାଗାରେ 3 ମାସ ଆମକୁ ଅନୁମତି, ସେଥିରେ ଆମେ ଲୁହାପଥରକୁ ବିକ୍ରି କରିବୁ ଏବଂ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଅନୁମତି ମାଗୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ତୁମେ କୋର୍ଟରୁ ଆଣ, ଆମେ ଦେଇପାରିବୁ, ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ତାଙ୍କର ଚକ୍ରାନ୍ତ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆପଣଙ୍କର ମୁଁ ଜାଣିଛି ଭଲ ଭାବରେ ଆପଣଙ୍କର ଉଚ୍ଚ ଗ୍ରେଡ଼ର ଲୁହାପଥରକୁ ନିଶ୍ଚିତ ଭାବରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଯଦି ଏ ଅଭିଯୋଗ ସତ ହୁଏ ସାଙ୍ଘାତିକ, ସୁଦର୍ଶନ ବାବୁ, ଯେଉଁ କଥା ବିଜେପି ଅଭିଯୋଗ କରୁଛି, ବିଜେପିର ବିଧାୟକ ଦଳ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବା କେନ୍ଦ୍ର ଇସ୍ପାତ ମନ୍ତ୍ରୀ, କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଇଏ ଯଦି ସତ ହୋଇଥାଏ ତାହେଲେ ସାଙ୍ଘାତିକ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଯାଉଛି, ଯେଉଁ ଖଣି ମାଲିକମାନଙ୍କର ନାଁରେ ଅଭିଯୋଗ ଥିଲା, ଭିଜିଲାନ୍ସ ଇନକ୍ୱାରି ହେଉଛି, ସେଇମାନଙ୍କୁ ଅନୁକମ୍ପା ଦେଖାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ମୁଁ ଯାହା ଦେଖୁଛି ଏବଂ ଯୋଉ ଚିଠି ଲେଖିଛନ୍ତି ବିଧାୟକ ଦଳର ନେତା ଏବଂ ଯୋଉ ଢଙ୍ଗରେ ସେଇ କମ୍ପାନୀ ମାନଙ୍କୁ ସରକାର ଦେଇଛନ୍ତି ଉତ୍ତୋଳନ କରିବା ପାଇଁ, ଯୋଉ ଖଣିର ଯୋଉ ପଥର ଉତ୍ତୋଳନ କରିବା ପାଇଁ, ତାହା ବାସ୍ତବିକ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ଗୋଟେ ଭିତିରି ସମ୍ପର୍କ ସେମାନଙ୍କ ଭିତରେ ଅଛି, ଯୋଉଥିପାଇଁ ଯୋଉଥିରୁ 10,000 କୋଟି ଟଙ୍କା ପାଖାପାଖି ଆଦାୟ ହେଇପାରନ୍ତା ତାହା ହେଲା ନାହିଁ, ରାଜକୋଷକୁ ଆସିଲା ନାହିଁ, ତାହା କିଛି ଖଣି ମାଲିକଙ୍କ ପକେଟକୁ ଗଲା। ଏବଂ ସେଇଥିରେ ମୋର କାହିଁକି ଆଶଙ୍କା ହଉଛି, ଦଳର ଯେଉଁ ଚାନ୍ଦା ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଅଛି। ଏବଂ ଏଇ ଯେଉଁ ଦଳର ଚାନ୍ଦା ବା ଯାହା ଅତୀତରେ ଆମେ ଦେଖିଛେ ଓଡ଼ିଶାରେ ଖଣିର ଯେଉଁ ଟଙ୍କାର ଅଧିକ ଦୁର୍ନୀତି ଥିଲେ, ଏବଂ ତାପରେ ଆପଣ ଯଦି ଦେଖିବେ ଏଇ କରୋନା ସମୟରେ ଖଣି ଲୁଟ ଗ୍ରୀନ ଫିଲ୍ଡ ମାଇନିଂ ପାଇଁ ଲିଜ୍ ଦେବାକୁ ସରକାର ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମୁଁ କହିବାକୁ ଚାହେଁ ଯେ ରାଜ୍ୟର ଖଣି ଦୁର୍ନୀତି ସବୁ ହଉଛି, ହର୍ଲୁଟ୍ ହଉଛି, ଲୁଟ୍ ହଉଛି, ସେଇ ଜାଗା ମାନଙ୍କରେ, ସେଇ ଅଞ୍ଚଳ ମାନଙ୍କରେ ସାଧାରଣ ଜନତାଙ୍କର ଯେଉଁ ଅବସ୍ଥା, ବିଶେଷ କରିକି ଆଦିବାସୀ ମାନଙ୍କର ଯେଉଁ ଅବସ୍ଥା, ସେମାନଙ୍କର ବିସ୍ଥାପନ, ସେମାନଙ୍କର ସ୍ୱାସ୍ଥ୍ୟର ଯେଉଁ ବିକଳ ଚିତ୍ର,
ଉଦ୍ବେଗଜନକ ଭାବରେ ଇଏ ନିଶ୍ଚିତ ଭାବରେ ଉଦ୍ବେଗର କଥା ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ସୁତ ରବି ଦାସ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଅଭିଯୋଗ ବିଜେପିର ବିଧାୟକ ଦଳ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ମଧ୍ୟ ସେ କଥା କହୁଛି, ଯଦି ଏହା ସତ ହୋଇଥାଏ ସାଙ୍ଘାତିକ, ନିର୍ଦ୍ଦିଷ୍ଟ ଭାବରେ ରାଜକୋଷକୁ ପଇସା ନ ଆସିକି କିଛି ଖଣି ଦଲାଲଙ୍କ ପାଖକୁ ବା ଖଣି ମାଲିକଙ୍କ ପାଖକୁ ପଇସା ଯାଉଛି ତାଙ୍କ ପକେଟ୍କୁ, ଏବଂ ଏଠି ଦଳର ଯେଉଁ ପାଣ୍ଠି ରହିଛି ସେ ପାଣ୍ଠିକୁ ଟଙ୍କା ଯାଉଛି, 10,000 କୋଟି ସିଧା ଆସିବା କଥା, କିଛି ପଇସା ଆସୁଛି, ବାକି ପଇସା ଯାଉଛି ଭାରି ନିର୍ଦ୍ଦିଷ୍ଟ ଭାବରେ ଦଳୀୟ ପାଣ୍ଠିକୁ, ଇଏ ଆକୁ ଆପଣ ପୁରା କେମିତି ଦେଖୁଛନ୍ତି? ଚକ୍ରାନ୍ତ କିଛି ଥାଇପାରେ, ଷଡ଼ଯନ୍ତ୍ର କିଛି ଥାଇପାରେ? ନାଇଁ ଶାନ୍ତି ବାବୁ, କଥାଟି ସମସ୍ତେ ବୁଝିବା ଦରକାର। କଥା ହେଉଛି ଏଇ ଖଣିମାନଙ୍କର ଖଣି ମିଆଦ ପୁରି ଯାଇଛି। ଆଜ୍ଞା, ଯେତେବେଳେ କୋଉଟା ଖଣିର ଲିଜ୍ ମିଆଦ ପୁରିଗଲା, ସେ ଖଣିଟା ସରକାରଙ୍କ ଅଧିକାରୀଙ୍କୁ ଆସିଗଲା, କିନ୍ତୁ ସେ ଖଣି ଗୁଡ଼ିକରେ କିଛି କଞ୍ଚାମାଲ ବା ଖଣିଜ ପଦାର୍ଥ ଉତ୍ତୋଳିତ ହୋଇକି ଅଛି। ଆମର ଆଗରୁ ଯାହା ନିୟମ ଅଛି, ଅତୀତରେ ବିଭିନ୍ନ ସମୟରେ କୋର୍ଟ ମାନେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ନିୟମ ବି ଅଛି, ଆପଣ ସେ ମାଲ ଉଠାଇବା ପାଇଁ ତାଙ୍କୁ କିଛି ସମୟ ଦେବେ। ଆଜ୍ଞା, ଇଏ ଯଥେଷ୍ଟ ସମୟ ତାଙ୍କୁ ଦେଇଛନ୍ତି। ମୋର କଥା ହେଉଛି ଯଥେଷ୍ଟ ସମୟ ଦେଲା ପରେ ସେ ଯଦି ମାଲ ନ ଉଠାଇଲେ, ସେ ମାଲ ଗୁଡ଼ା ବର୍ତ୍ତମାନ କାହାର ହେବା କଥା? ଯେହେତୁ ଖଣି ବର୍ତ୍ତମାନ ରାଜ୍ୟ ସରକାରଙ୍କର, ବର୍ତ୍ତମାନ ସରକାରଙ୍କ ଅଧିକାର ଅଛି, ଏ ମାଲ ଗୁଡ଼ିକର ସେ ସରକାରଙ୍କର। ଆଜ୍ଞା, ସରକାର ଯଦି ସିଧାସଳଖ ଭାଗରେ ବିପିବେ ତାହେଲେ 10,000 କୋଟି ଟଙ୍କା ପାଇବେ। ଆଜ୍ଞା, ବର୍ତ୍ତମାନ ସେମାନେ ଯଦି ନେବେ, ଖଣି ମାଲିକମାନେ ନେବେ, କେବଳ ରୟାଲ୍ଟି ଦେବେ, 15% ଦେବେ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ବହୁତ କ୍ଷତି କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ଦାୟିତ୍ୱ ନ ନେଇକି, ସିଏ ଯେହେତୁ ହାଇକୋର୍ଟ ବା କୋର୍ଟ ମାନେ ଆଗରୁ ଯେତିକି ଦେଇଥାନ୍ତି ସମୟ, ତାଠୁ ଅଧିକା ସମୟ ଇଏ ଦେଇସାରିଲେଣି। ଆଜ୍ଞା, ପୁଣି ଏମାନଙ୍କୁ କହୁଛନ୍ତି ତମେ କୋର୍ଟକୁ ଯା, କାହିଁ ଯେତିକି ସମୟ ଦେବା କଥା ଗୋଟିଏ ଖଣି କି ଯେତେ ତାର ଲିଜ୍ ବାବଦି ସରିଯାଉଛି, ଯେଉଁ ସମୟ ତାକୁ ଯଦି କିଛି ମାଲ ହେଉଛି ଉଠାଇ ନେବା ପାଇଁ ଦେବା କଥା, ସେ ଅବଧି ପୁରିଗଲାଣି। ନିଶ୍ଚିତ ଭାବରେ ଅବଧି ପୁରିଯାଇଛି। ଏବଂ ମୋହନ ବାବୁ ଆପଣ କୁହନ୍ତୁ, ଯେଉଁ କଥା ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଅଭିଯୋଗ କରୁଥିଲେ, ଯେ ଯେତେବେଳେ ହାଇକୋର୍ଟକୁ ଏମାନେ ଯାଇଥିଲେ, ହାଇକୋର୍ଟ କହିଲେ ଖଣି ସଚିବ ନିଷ୍ପତ୍ତି ନେବେ, ଖଣି ସଚିବ ଏଇ ଆବେଦନକାରୀମାନଙ୍କର ଲିଜ୍ ଅବଧି ବଢ଼େଇବାର ଯେଉଁ ଥିଲା ଆବେଦନପତ୍ର ତାକୁ ନାକଚ କରିଦେଇଥିଲେ, ଅର୍ଥାତ୍ ସେମାନେ ଆଉ ସେ ଜାଗାରୁ ନେଇପାରିବେ ନାହିଁ ଲୁହାପଥର ଅନ୍ୟ ଜାଗାକୁ। ତାହେଲେ ତ ଏଥିରୁ ସ୍ପଷ୍ଟ ଯେ ସେମାନେ ନେବା କଥା ନୁହେଁ ବା ଏକ୍ସଟେନ୍ସନ୍ ହେବା କଥା ନୁହେଁ। ତାପରେ ବି କେମିତି ଚାଲିଲା 7 ମାସ, ଆପଣ ଯେଉଁ କହୁଛନ୍ତି 7 ମାସ ଚାଲିଲା, କେମିତି ଚାଲିଲା? ଏବେ କୋର୍ଟ ଯଦି ଅବମାନନା ହୋଇଛି ବା କୋର୍ଟର ନିର୍ଦ୍ଦେଶକୁ ଯଦି ସରକାର ମାନିନାହାନ୍ତି, ତାହେଲେ ତ ଏ ନେଇ ଆପଣ କୋର୍ଟରେ ମଧ୍ୟ କହିପାରିବେ ଯେ ଏଠି ଆପଣଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇ ନାହିଁ, ତେଣୁ ସରକାରଙ୍କ ବିରୁଦ୍ଧରେ ଆକ୍ସନ ହେଉ। ମନା କଲା ପରେ ସେମାନେ ଅଭିଯୋଗ କରିଥିଲେ, ସେମାନେ ଅଭିଯୋଗ କରିଥିଲେ ଯେ ଆମେ କରୋନା ମହାମାରୀ ସମୟରେ ଖଣି ଉତ୍ତୋଳନ ବନ୍ଦ ଥିଲା, ପରିବହନ ବନ୍ଦ ଥିଲା, ସେଥିପାଇଁ ଆମେ ଏଇ ଯେଉଁ ଗଚ୍ଛିତ ଥିବା ଲୁହାପଥରକୁ ଆମେ ବାହାରକୁ ଆମେ ପରିବହନ କରିପାରିଲୁ ନାହିଁ ବା ବିକ୍ରି କରିପାରିଲୁ ନାହିଁ ବୋଲି। ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ପ୍ରିନ୍ସିପାଲ ସେକ୍ରେଟାରୀ ବିଲକୁଲ କ୍ଲିୟର କଲେ ଯେ ଖଣି ପରିବହନ ଚାଲିଥିଲା, ଖଣି ଉତ୍ତୋଳନ ଚାଲିଥିଲା, ନୂଆ ଖଣି ଲିଜ୍ଧାରୀମାନେ ଅକ୍ସନ ମାଧ୍ୟମରେ ଯେଉଁମାନେ ନେଇଥିଲେ ସେମାନଙ୍କର ଖଣି ଚାଲିଥିଲା। ମୁଁ ସେ ଅଞ୍ଚଳର ଲୋକ, ଡେଲି ମୋ ଗାଁରେ ମୁଁ ଦେଖୁଛି ଟ୍ରକ୍ ଯିବା ଆସିବା କରୁଛି, ଟ୍ରେନ୍ ଯିବା ଆସିବା କରୁଛି। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଏଥିରେ ଯେଉଁ ପୁରୁଣା ଖଣି ମାଲିକମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାରକୁ ପ୍ରଲୋଭନ କରିଛନ୍ତି ଏବଂ ବଶୀଭୂତ କରିବା ପାଇଁ ଚେଷ୍ଟା କରିଛନ୍ତି ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ, ସରକାରକୁ, ଯେଉଁଥିପାଇଁ କି ତାଙ୍କରି କଥାରେ ଅଧିକାରୀ ଏବଂ ବ୍ୟୁରୋକ୍ରାଟ୍ ଟୋଟାଲି ଚାଲିଛନ୍ତି। ଏଇ ଯେଉଁ ଅଣ୍ଡର ଟେବୁଲର କଥାବାର୍ତ୍ତା, ଏହାକୁ ଆଧାର କରିକି ଆଜି ଯେଉଁ ଅଣ୍ଡର ଟେବୁଲର କଥାବାର୍ତ୍ତା ଆପଣ ଅଭିଯୋଗ କରୁଛନ୍ତି, କଂଗ୍ରେସ ମଧ୍ୟ ସମାନ କଥା କହୁଛି ଯେ ଯେଉଁ ଟଙ୍କା ରାଜକୋଷକୁ ଆସିବା କଥା ନିର୍ଦ୍ଦିଷ୍ଟ ଭାବରେ ଖଣି ମାଲିକଙ୍କ ପକେଟ୍କୁ ଯାଇଛି, ଦଳର ପାଣ୍ଠିକୁ ମଧ୍ୟ ଯାଇଛି, ବିଜେଡି ପାଣ୍ଠିକୁ ଯାଇଛି, ଏ ଅଭିଯୋଗ ମଧ୍ୟ କଂଗ୍ରେସ କରୁଛି। ତ ଏ ନେଇ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି ବା ଅବଗତ କରିଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀକୁ, ଇସ୍ପାତ ମନ୍ତ୍ରୀକୁ, ରାଜ୍ୟର ମୁଖ୍ୟମନ୍ତ୍ରୀକୁ, ଆପଣ ଭାବୁଛନ୍ତି ଯେ ଏ ନେଇ ଗୋଟେ ବିଧିବଦ୍ଧ ଇନକ୍ୱାରୀ ହେବ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଖଣି ମାଲିକଙ୍କର ଯେଉଁ ଖଣି ଲିଜ୍ ଅବଧି ବଢ଼େଇବା କଥା ଆଉ ବଢ଼େଇବେ ନାହିଁ, ଏସବୁ ହେବ? ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶାବାଦୀ ଅଛି। ଏଇଥିପାଇଁ ଯେ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାରଙ୍କର ମାନ୍ୟବର ଖଣି ମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ଷ୍ଟିଲ୍ ମିନିଷ୍ଟର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ମୁଁ ଚିଠି ଦେଇଛି କେନ୍ଦ୍ର ଏବଂ ରାଜ୍ୟକୁ ଉଭୟ, ଏହାଦ୍ୱାରା କେନ୍ଦ୍ରର କ୍ଷତି ହେଉଛି ଏବଂ ରାଜ୍ୟର ମଧ୍ୟ କ୍ଷତି ହେଉଛି। ସେଥିରେ ରାଜ୍ୟ କେନ୍ଦ୍ରର ଲେଭି ଏବଂ ଟିକସ ବାବଦରେ ଏବଂ ସମ୍ପୂର୍ଣ୍ଣ ଭାବରେ ବିକ୍ରିର ମୂଲ୍ୟ ବାବଦରେ 10,000 କୋଟି ଟଙ୍କା ଯେଉଁ ମିଳିବ, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର, ଜନସାଧାରଣଙ୍କର ବିକାଶ ପଥରେ ଏବଂ କରୋନା ମହାମାରୀ ଭଳି ଯେଉଁ ପରିସ୍ଥିତିରେ ଆର୍ଥିକ ଉତ୍କଟ ଆଜି ଦେଖାଦେଇଛି ଓଡ଼ିଶାରେ, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ନିଶ୍ଚିତରେ ପ୍ରଭୁତ ଅର୍ଥ ହେବ ଏବଂ ଆଗାମୀ ଦିନରେ ଏ ଆପଣଙ୍କର ଏଇ ଯେଉଁ ତାଙ୍କର ଯେଉଁ ଲୁହା ପଥରକୁ
ଗଚ୍ଛିତ ଲୁହାପଥରକୁ ବିକ୍ରି କରିବା ଏବଂ ଟ୍ରାନ୍ସପୋର୍ଟେସନ୍ କରିବା, ପୁରୁଣା ଖଲି ମାଲିକମାନଙ୍କୁ ଯେଉଁ ଅନୁକମ୍ପାମୂଳକ ଭାବରେ ଯେଭଳି ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି କରୁଛନ୍ତି ଭିତରିଆ କ୍ରିୟାକୃତି ମାଧ୍ୟମରେ, ଲେଖିଛନ୍ତି ଚିଠି ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ମୋହନ ବାବୁ ଆପଣ ଚିଠି ଲେଖିଛନ୍ତି, କିନ୍ତୁ କଥା ହେଉଛି ଯେ ଚିଠି ଉପରେ ଆକ୍ସନ୍ ହେବ ନା ନାହିଁ। ସୁଦର୍ଶନ ବାବୁ, ଯେଉଁ ଚିଠି ବିଜେପି ଲେଖିଛି ବା ବିଧାୟକ ଦଳ ଲେଖିଛି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଆକ୍ସନ୍ ହେଉ, ଏବଂ ଯେଉଁ ଟଙ୍କା ରାଜକୋଷକୁ ଆସିବା କଥା 10,000 କୋଟି ରାଜକୋଷକୁ ଆସୁ, ଆପଣ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ଇଣ୍ଟରଭ୍ୟୁ କରିବେ, ଆକ୍ସନ୍ ନେବେ, ଟଙ୍କା ରାଜକୋଷକୁ ଆସିବ? ମୁଖ୍ୟମନ୍ତ୍ରୀ ବିଜେପିର ଏଇ ଚିଠିକୁ କିଭଳି ଭାବରେ ଦେଖିବେ? ବିଜେପି ଆଉ ବିଜେଡି ଭିତରେ ସମ୍ପର୍କ ଯାହା ହୁଏତ ବିଜେପିକୁ ସନ୍ତୋଷ କରିବା ପାଇଁ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଇପାରନ୍ତି, କିନ୍ତୁ ପ୍ରଶ୍ନ ସେଇଠି ନାହିଁ। ପ୍ରଶ୍ନ ଆଉ ଗୋଟେ ଜାଗାରେ, ପ୍ରଶ୍ନ ହଉଛି ଏ ରାଜ୍ୟର ଯୋଉ ଖଣିର ଯୋଉ ସମ୍ପଦ, ଏ ସମ୍ପଦକୁ ଯୋଉ ଲୁଟ୍ ହଉଛି, ଏବଂ ଗୋଟେ ପଟେ ଲୁଟ୍ ହେଲା ବେଳେ ଅନ୍ୟ ପଟେ ସେଇଠି ଥିବା ଅଧିବାସୀମାନେ ବା ଓଡ଼ିଶାର ଅଧିବାସୀମାନେ ତାର ଫଳ ବା ସୁଫଳ ପାଉନାହାନ୍ତି। ଆପଣ ଦେଖୁନାହାନ୍ତି ଡିଏମ୍ଏଫ୍ ଫଣ୍ଡ, ଡିଏମ୍ଏଫ୍ ଫଣ୍ଡ କୋଉଠି ଖର୍ଚ୍ଚ ହଉଛି, କାହା ପାଇଁ ଖର୍ଚ୍ଚ ହଉଛି? ଯୋଉ ଲୋକମାନେ ଖଣି ଖନନ ଦ୍ୱାରା ବିସ୍ଥାପିତ ହଉଛନ୍ତି, ରୋଗରେ ପଡୁଛନ୍ତି, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସାମାଜିକ ଜୀବନ ନଷ୍ଟ ବିଭ୍ରଷ୍ଟ ହଉଛି, ସେଇ ଜାଗାରେ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହଉନାହିଁ। ଖର୍ଚ୍ଚ ହଉଛି ବାବୁମାନଙ୍କ ବଙ୍ଗଳାରେ, ଖର୍ଚ୍ଚ ହଉଛି ଭୁବନେଶ୍ୱରରେ, ଖର୍ଚ୍ଚ ହଉଛି ସରକାରଙ୍କ ପପୁଲାର ଯୋଉ ସ୍କିମ ଯୋଉଥିରେ ଭୋଟ ସେମାନେ ନେବେ ସେଇଥିରେ ଖର୍ଚ୍ଚ ହଉଛି। ତେଣୁ ପ୍ରଶ୍ନ ହଉଛି ସେଇଠି ଯେ ଏ ରାଜ୍ୟର ଏତେ ରତ୍ନ ଗର୍ଭା ରାଜ୍ୟ ଖଣିର ସମ୍ପଦରେ ଭର୍ତ୍ତି, କିନ୍ତୁ ଏଇଠି ଲୋକ ନଗଡାକୁ ଦେଖୁଛନ୍ତି, ନଗଡାର ଚିତ୍ର ଆମ ସାମ୍ନାରେ ଛିଡା ହେଇଛି। ଯାଜପୁର ଜିଲ୍ଲା ହଉଛି ଖଣି। ନିଶ୍ଚିତ ଭାବରେ ଗୋଟିଏ ପଟେ ରାଜକୋଷକୁ ଯେଉଁ ଟଙ୍କା ଆସିବା କଥା ଆସୁନାହିଁ, ଅନ୍ୟପଟେ ଯେଉଁ ବିକାଶ ହେବା କଥା ଖଣି ଅଞ୍ଚଳ ଲୋକମାନଙ୍କର ସେଇଆ ହେଉନାହିଁ। ରବାବୁ, ସଂକ୍ଷେପରେ ଆପଣ ଶେଷ ପ୍ରତିକ୍ରିୟା ଯେଉଁ କଥା କହୁଛନ୍ତି ସୁଦର୍ଶନ ବାବୁ, ଯେ ଡିଏମ୍ଏଫ୍ର ଫଣ୍ଡ ଯେମିତି ଖର୍ଚ୍ଚ ହେବା କଥା, ଖଣି ଅଞ୍ଚଳ ବିକାଶ ହେବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ଜୀବନ ସେମାନଙ୍କର ଉନ୍ନତି କରିବା କଥା, ସରକାର ସେଇଆ କରୁନାହାନ୍ତି। ବରଂ ଏପଟେ ରାଜକୋଷରୁ ଟଙ୍କା ଯାଉଛି, ସେପଟେ ସେ କାମ ମଧ୍ୟ ହେଉନି, କେମିତି ଦେଖୁଛନ୍ତି ଆପଣ? କିଛି କଥା ନାହିଁ, କିନ୍ତୁ ଡିଏଲ୍ଏଫ୍ ପାଇଁକା ଗାଇଡ଼ଲାଇନ୍ସ ରହିଛି, ନୀତି ବି ନିର୍ଦ୍ଧାରଣ ହେଇଛି, କେବଳ ଯୋଉମାନେ ଖଣି ଦ୍ୱାରା ଆଫେକ୍ଟେଡ୍ ସେଇ ଅଞ୍ଚଳରେ ଖର୍ଚ୍ଚ ହେଇପାରିବ, ସେ ଟଙ୍କା ଆଦାୟ ହେଉଛି ସେଥିପାଇଁକା ଆଇନର ବ୍ୟବସ୍ଥା କରାହେଇଛି। କଥା ହେଉଛି ସେ ଗୋଟେ ପାଠ, କିନ୍ତୁ ଏଇ ଯେଉଁ ଲୁଟ୍ ଚାଲିଛି ଓଡ଼ିଶାରେ, ଯେଉଁ ଖଣି ଲୁଟ୍ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଯାଇଛି, ଆଗରୁ ଆସିଛି, ନୂଆ ଆଇନ ହେଲା ପରେ ମଧ୍ୟ ବି, ନୂଆ ଆଇନ ହେଲା ପରେ ମଧ୍ୟ ଏଇ କଥା ଚାଲିଛି। ସେ କଥା ମୁଁ ଲୋକାୟତକୁ ଯାଇଥିଲି ଗୋଟେ ମାମଲାରେ, କିନ୍ତୁ ଲୋକାୟତ ଚାହିଁଲା ନିର୍ଦ୍ଦିଷ୍ଟ ଭାବରେ କାହା ବିରୁଦ୍ଧରେ ଆପଣ ଅଭିଯୋଗ କରୁଛନ୍ତି, କରପ୍ସନ୍ କଲେ ଆମେ ଦେଖିବୁ, କିନ୍ତୁ ଯଥାର୍ଥ ଭାବରେ ମୁଁ ତାକୁ କରିଥିଲି। ଏବେ ମଧ୍ୟ ମୁଁ କହୁଛି ଏଇ ଘଟଣାରେ ରାଜ୍ୟ ସରକାର ତାଙ୍କୁ ବାରମ୍ବାର ଏକ୍ସଟେନସନ୍ ଦେବା, ସେ ଜିନିଷ ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚିତ ଭାବରେ ରାଜ୍ୟ ସରକାର ବାରମ୍ବାର ଏକ୍ସଟେନସନ୍ ଦେବା କୋଉଠି ନା କୋଉଠି ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରକୁ ଇଙ୍ଗିତ କରୁଛି। ବହୁତ ବହୁତ ଧନ୍ୟବାଦ ରବାବୁ, ଆମ ସହିତ ସାମିଲ ହୋଇଥିଲେ ବରିଷ୍ଠ ସାମ୍ବାଦିକ ରବାବୁ, ଏବଂ ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକ, ସୁଦର୍ଶନ ବାବୁ ଆପଣ ମଧ୍ୟ ସାମିଲ ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏତିକି କଥା କୁହାଯାଇପାରେ ଯେ ଯେଉଁ ଅଭିଯୋଗ ବିଜେପି କରୁଛି, ଏ ଅଭିଯୋଗ ସତ ହୋଇଥିଲେ ସାଂଘାତିକ, ଏବେ ମୁଖ୍ୟମନ୍ତ୍ରୀଙ୍କ ହାତରେ, ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍, ହସ୍ତକ୍ଷେପ କରି ତୁରନ୍ତ କରୋନା ସମୟରେ ଯେଉଁ 10,000 କୋଟି ରାଜ୍ୟ ରାଜକୋଷକୁ ଆସିବା କଥା, ସେ ଦିଗରେ ସରକାର ପଦକ୍ଷେପ ନେବେ କି ତା ଉପରେ ନଜର ରହିବ। ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏବଂ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛି ବିଜେପି, କେନ୍ଦ୍ର ମଧ୍ୟ ଯଦି ହସ୍ତକ୍ଷେପ କରେ, ବୋଧ ହୁଏ ତାହେଲେ କରୋନା ସମୟରେ ଯେ ଟଙ୍କା ରାଜକୋଷକୁ ଆସିବା କଥା ଆସିଯିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।